ହାଇ ସାଙ୍ଗମାନେ ନମସ୍କାର ସମସ୍ତଙ୍କୁ ମୋ ତରଫରୁ କେମିତି ଅଛନ୍ତି ସମସ୍ତେ ଭଲରେ ଥିବେ ଆଶା କରୁଛି ମୁଁ ମଧ୍ୟ ଭଲରେ ଅଛି ଆସନ୍ତୁ ସମସ୍ତେ ଖାଇବେ ପଖାଳ ଭାତ ଆମ ଓଡ଼ିଶାର ତ ଫେଭରାଇଟ୍ ପଖାଳ ଭାତ ଏପଟେ ଶାଗ ଭଜା ଭେଣ୍ଡି ଆଳୁ ଭଜା ଏପଟେ ପଖାଳ ରେଡ଼ି ଆସନ୍ତୁ ଖାଇବେ ଆଉ କାହାକୁ କାହାକୁ ପଖାଳ ଭାତ ଭଲ ଲାଗେ ସମସ୍ତେ କମେଣ୍ଟ କରିବେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଆସନ୍ତୁ ଷ୍ଟାର୍ଟ କରିବା ପଖାଳ ଖିଆ ବହୁତ ଟେଷ୍ଟି ହେଇଛି ଶାଗ ଭଜାକୁ ବଡ଼ି ପକେଇ ଦେଇଛି ଭଲ ଲାଗୁଛି ତପୁ କେମିତି ହେଇଛି ପଖାଳ ଭଲ ନା ଡେଲି ପଖାଳ ଭାତ ଖାଇବୁ ଦେହ ଲାଗିବ ଏତେ ପତଳା ହେଇଗଲୁଣି